ଆଶା ମାନେ ଆପଣମାନେ କେମିତି ଅଛନ୍ତି? ନୂଆ ବର୍ଷର ଏନ୍ଜୟ କରୁଛନ୍ତି କି ନାହିଁ? ନବବର୍ଷର ଅଭିନନ୍ଦନ ଆପଣମାନଙ୍କୁ ସମସ୍ତଙ୍କୁ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ନେଇ ଆସିଛି ଆପଣମାନଙ୍କ ପାଇଁ। ଆପଣମାନେ ସବୁ କ'ଣ ପ୍ରିପାରେସନ୍ କରିଥିଲେ ନୂଆ ବର୍ଷ ପାଇଁ, ଆଉ କ'ଣ ସବୁ ଏନ୍ଜୟ କରୁଛନ୍ତି ଆପଣମାନେ କମେଣ୍ଟରେ ଜଣାନ୍ତୁ। ଆଉ ଆମେ ଆଜି ନୂଆ ବର୍ଷରେ କ'ଣ କରିବୁ ସେ ଜିନିଷ ଆମେ ଆଜି ଏଇ ଭିଡ଼ିଓରେ ଦେଖେଇବୁ, ଆପଣମାନେ ଦେଖିପାରିବେ ଜାଣିପାରିବେ। ଆଉ ଏବେ ଗାଧେଇକି ଆସିକି ପୂଜା ପୂଜି ସବୁ କରିସାରିଲୁଣୁ। ଆପଣମାନେ ମୋ ଡ୍ରେସ୍ଟା ଦେଖିପାରୁଥିବେ, ଓମ୍ ନମଃ ଶିବା ଲେଖା ହେଇଛି, ଜୟ ମହାକାଳ। ଆକ୍ଚୁଆଲି ଏ ଡ୍ରେସ୍ଟା ପିନ୍ଧିଲା ପରେ ଗୋଟେ ଅଲଗା ପ୍ରକାର ସ୍ପିରିଚୁଆଲ ଥିଙ୍ଗସ୍ ମାନେ ମାଇଣ୍ଡରେ ଆସୁଛି। ଆପଣ କିଛି ଖରାପ ଚିନ୍ତାଧାରା ସେଗୁଡ଼ା କିଛି ବି ମାଇଣ୍ଡରେ ଆସିବନି। ଯାହା ବି ସବୁ ବ୍ୟାଡ୍ ହାବିଟ୍ ଥିବ ସେ ସବୁ ଦୂରେଇ ଯିବ ଡ୍ରେସ୍ ପିନ୍ଧିଲା ପରେ। ଆପଣମାନେ ଆଣିକି ବି ଏଗୁଡ଼ା ଗୋଟେ ଡ୍ରେସ୍ ପିନ୍ଧନ୍ତୁ, ବେସିକାଲି ପୂଜା ଟାଇମ୍ରେ ଆଣିକି ଏ ଡ୍ରେସ୍ଟା ପିନ୍ଧିକି ପୂଜାପୂଜି କରନ୍ତୁ। ଆଉ ଦିନରେ 5 ମିନିଟ୍ ବାହାର କରନ୍ତୁ ଠାକୁରଙ୍କୁ ଡାକିବା ପାଇଁ। ଆଉ ନୂଆ ବର୍ଷରେ ଗୋଟେ ନୂଆ ଶପଥ ନିଅନ୍ତୁ, ଠାକୁରଙ୍କୁ ପୂଜା କରନ୍ତୁ, କାହିଁକିନା ଆମ ସଂସ୍କୃତିକୁ ଆମେ କେବେ ବି ଭୁଲି ପାରିବାନି। ଆମ ଶ୍ରୀ ପ୍ରଭୁ ଜଗନ୍ନାଥଙ୍କୁ 5 ମିନିଟ୍ ଟାଇମ୍ ଦିଅନ୍ତୁ ଗୋଟେ ଦିନରେ। ଜୟ ଜଗନ୍ନାଥ, ଜୟ ଓଡ଼ିଶା। କାରଣ ଏବେ ଯାଉଛୁ ମନ୍ଦିର, ଟିକେ ଭଗବାନଙ୍କ ଦର୍ଶନ କରିବାଟା ନିହାତି ଦରକାର ନୂଆ ବର୍ଷରେ। ଏବେ ବାହାରି ଯାଉଛୁ ମନ୍ଦିର, ଡାଇରେକ୍ଟ ଯିବୁ ମହାଦେବଙ୍କ ମନ୍ଦିର। ଯେଉଁ ମନ୍ଦିର ବି ବାଟରେ ପଡ଼ିବ ସବୁ ମନ୍ଦିର ଆମେ ବୁଲିକି ଆସିବୁ, ଠାକୁରଙ୍କ ଦର୍ଶନ କରିବୁ। ଆଉ ଚାଲ ଯିବା ଏବେ, ଜ୍ୟାକେଟ୍ଟା ନେଇକି, ଶୀତ ବି ଜୋର ଲାଗୁଛି ବାହାରକୁ, ଶୀତ ଏଯାଏଁ ମାନେ କାଉଁଳିଆ ପାଗ କରିଛି। ନୂଆ ବର୍ଷରେ ବଢ଼ିଆ ପାଗ କରିଛି ବୁଲାବୁଲି କରିବା ପାଇଁ, କିନ୍ତୁ କିଛି ପ୍ଲାନ୍ ଆମର ନାହିଁ, ସିଡ୍ୟୁଲ୍ ନଥିଲା। ତୁ କାଲି December 31 ଇକୋ ପାର୍କ ଯାଇଥିଲୁ, ଆଉ ମାନେ ବ୍ଲଗ୍ଟା ଦେଖିଥିବେ ପ୍ରାୟ। ତୁ ଚାଲିଲୁ ଚାଲ ଟିକେ ଯିବା ବାହାର, ଟିକେ ବୁଲିକି ପଳେଇ ଆସିବା। ଆମେ ଏଠି ପାଖରେ ଗୋଟେ ଥିଲା ଜଗନ୍ନାଥ ଟେମ୍ପଲ, ତ ସେଇଠିକି ଆସିଛୁ। ଜଗନ୍ନାଥ ଟେମ୍ପଲ ଏଇଟା ରହିଲା ଟେମ୍ପଲ। ଏଠି ମାନେ 3ଟା ଦେବତା ଅଛନ୍ତି, ମହାଦେବ ଅଛନ୍ତି, ଆଉ ଜଗନ୍ନାଥ ଅଛନ୍ତି, ଆଉ ହନୁମାନ ଅଛନ୍ତି। ଜୟ ବଜରଙ୍ଗ ବାଲି, ଜଗନ୍ନାଥ ବଳଭଦ୍ର ସୁଭଦ୍ରା। ଏଠି ଯଜ୍ଞ କୁଣ୍ଡ ବି ଅଛି, ଗୋଟେ ଯଜ୍ଞ ବି ହୁଏ ତାର, କେତେ କେଉଁ ସିଜିନ୍ରେ ହେଉଥିବ ଯଜ୍ଞ। ଗୋଟେ ବିରାଟ ବଡ଼ ପଡ଼ିଆ ବି ଅଛି ସେ ପାଖରେ, ଆସିକି ଆପଣମାନେ ରେଷ୍ଟ କରିପାରିବେ। ଗୋଟେ ଗଛ, ବିରାଟ ବିରାଟ ଗଛ ଗୁଡ଼ାକ ଅଛି, ଗଛ ତଳେ ବସିକି ରେଷ୍ଟ କରିବେ, ଟାଇମ୍ ସ୍ପେଣ୍ଡ କରିବେ, ବଢ଼ିଆ ଲାଗିବ। ଏ ଜାଗା କି ଜାଣିନଥିବେ ନାଇଁ, ଯେଉଁ ଟାଇପ୍ର ଜାଗା ଚାହୁଁଥିଲୁ ସେଇ ଟାଇପ୍ର ଜାଗା ମିଳିଗଲା ଆମକୁ। ମାନେ ଏତେ ଶାନ୍ତି ଯେ ଚଢ଼େଇ ଖାଲି ଚିଞ୍ଚି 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 ହେଉଛନ୍ତି। ଏଠି ଗୋଟେ ମନ୍ଦିର ଅଛି ଦୁର୍ଗା ମାନଙ୍କର, ସେଇ ମନ୍ଦିରକୁ ଆମେ ଆସିଥିଲୁ। ଆକ୍ଚୁଆଲି ଆମେ ଆଜି ଆସିଥିଲୁ ମାନେ ଖୋଜୁଥିଲୁ ଗୋଟେ କେଉଁ ଜାଗାରେ ପ୍ରସାଦ ମିଳିବ, ସେ ଜାଗାରେ ପ୍ରସାଦ ଖାଇକି ଘରକୁ ଯିବା ପାଇଁ, କିନ୍ତୁ କିନ୍ତୁ ପ୍ରସାଦ ଯେଉଁ ଜାଗାରେ ମିଳେ ସେଇଟା ମାନେ ବହୁତ ଦୂର ଥିଲା, ମାନେ 25 କିଲୋମିଟର ପାଖାପାଖି ଟ୍ରାଭେଲ୍ କରିବାକୁ ପଡ଼ିଥାନ୍ତା। ଆଉ କାଲି ଇକୋ ପାର୍କରେ ଏତେ ବୁଲା ହେଇଛି, ପୁରା ଟାୟାର୍ଡ ହେଇଯାଇଛୁ, ଆଉ ଆଜି ବୁଲିବାକୁ ଏତେ ଇଚ୍ଛା ହେଉନି। ସେଥିପାଇଁ ମନ୍ଦିର ଭ୍ରମଣ କରି ଘରକୁ ଫେରିବି, ପ୍ରସାଦ ଫସାଦ ଖାଇକି ଘରକୁ ଫେରିବି ବୋଲି ଭାବୁଥିଲୁ, କିନ୍ତୁ ପ୍ରସାଦ ତ ମିଳୁନି ଏଠି। ଦେଖିବା ଯାଇକି ବାଟରେ ଯଦି କିଛି କେଉଁଠି ଭଲ ମନ୍ଦିରରେ ଯଦି ପ୍ରସାଦ ମିଳିଲା, ନହେଲେ ବାହାରୁ ଖାଇକି ଯିବୁ। ଆଉ ଗୋଟେ ରଥ ଅଛି ଏଠି ଦେଖ, ହଁ ରଥଯାତ୍ରାରେ ଜଗନ୍ନାଥଙ୍କର ଏଠି ରଥ ଚାଲୁଥିବ ଆଉ, ନାଇଁ ଗଡ଼ୁଥିବ ଏଇ ଦାଣ୍ଡରେ ଆଉ। ଆମେ ଯୋଉ ଜଗନ୍ନାଥ ଟେମ୍ପଲ ଯାଇଥିଲେ ଏଠି ଅଲିପୁରରେ, ସେଟା ବଡ଼ ଥିଲା ନା, ସେଟା ଓନ୍ଲି ଜଗନ୍ନାଥ ଟେମ୍ପଲ, ସେଠି ପ୍ରସାଦ ସେଇ ଜାଗାରେ ପାଖକୁ ଉଠିଲି ମୁଁ, 25 କିଲୋମିଟର ଯୋଉଟା ଆମ ରୁମ୍ ପାଖରୁ। ଚାଲ ବାହାରିବା ଏଠୁ, ଚୁଲ କାଟିବି ବାବା କାଲି।
ना बिचड़ी लगजे एटुटा मुछे दो मिल जोड खाइल त पाखरे ओडे थिला ओडे पार्क चिल्ड्रंस पार्क सेट गैस चले डुगु गोडी बसछि आर भितरे डुगु बसछि डुगु किसको साथ लेके बैठे हो डगी को डगु पूरा निद्रा रे सोई पड़छ रेस्टोरेंट रे लॉन्च करे पई भाबुतलु तो रेस्टोरेंट रे जोड़ा हाई प्राइस रहुची काहे से माने रेस्टोरेंट वाला को हमें कौन भाई पुसीबा जो माने कम प्राइस रे और हाइजीनिक फूड मिलो सेठी हमें कौन भाई न खाइबा तो सेठी भाई हमें जाइतलु से फुटपाथ रे जने अंकल पकेथिले से जगह हमें खाई के आसिलु और बहुत बढ़िया टेस्टी थिला हमें खाई छु टेस्ट जानी छु आ गुरु भी हमें माने जते बले माने बुला बुली करिया को जाऊ हमें जोड़ी भी माने सेठी के आसे की खाई के जाऊ माने बहुत बढ़िया लागे से खाइवाडा और भेज मील टा ही बढ़िया लागे नॉन वेज आम टोटाली खाऊ ना आउ अबे कुत्ता को डिस्टर्ब होला डगो डगो की डिस्टर्ब होला देखो मोड़ा बुले देला डगो डगो सारा को कहबो मैं जारी पाखरे आमे आसी ता डिस्टर्ब करले आ ए पार्क रे ऑलरेडी हमें ब्लॉग बनई सरचो हमर ए चैनल रे तोर वीडियो लिंक डिस्क्रिप्शन रे दे देबी अपन जाई देखि परिबे टोटली पार्क रो फ्री ऑफ कॉस्ट रहूची माने सकाळ 9:00 रे खुला होची राती 9:00 जाय बहुत बढ़िया पार्क का छुआंग पई बहुत बेस्ट पार्क एटा पॉप्सकी कितने प्रकार रे कौन सब आसुचे धीरे धीरे सब डेवलपमेंट हो पेप्सी हमें जोड़ा 2 टंगिया पेप्सी पीऊले छोट बेले ये 20 टंका सांग माने नुआ वर्ष को एठी एंड करछु आउ कोड जीवन नहीं जदि इवनिंग रे किसी प्लान रहिला तार शॉर्ट वीडियो पाई जिबे हम चैनल रे तो इठ रखिली भिडियोटी भल लगी तो लाइक करदे सेयार करदे फ्रेंड्स मान सहित आम चेल सब्सक्राइब करूँ चलो ये 2024 भलि कटू आ भलि जाऊ ये ठाकुर पाखे प्रार्थना बाय बाय जय जगन्नाथ देखो जय जगन्नाथ जय जगन्नाथ।